ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ। କବି ବଳରାମ ଦାସ ଥିଲେ ଜଣେ ସଂସ୍କାରବାଦୀ ସନ୍ଥ। ତାଙ୍କ ସମୟରେ ସମାଜରେ ଜାତିପ୍ରଥା ଅତି କଠୋର ଥିଲା। ନାରୀର ସମାଜରେ ମୋଟେ ସ୍ୱାଧୀନତା ନଥିଲା। ନାରୀ ଥିଲା ଏକପଣ୍ୟ ଦ୍ରବ୍ୟ, ଏକ ସମ୍ପତ୍ତି। ବୈଦିକ ସଭ୍ୟତାର ଅର୍ଦ୍ଧାଙ୍ଗିନୀକୁ ପରବର୍ତ୍ତୀ କାଳରେ ସମାଜ ବ୍ୟବସ୍ଥା ଏପରି ପର୍ଯ୍ୟୁଷିତ ଭୂମିକା ପ୍ରଦାନ କରିବା କବି ବଳରାମଙ୍କ ଲାଗି ଅସହ୍ୟ ହୋଇପଡ଼ିଥିଲା। ସେ ତେଣୁ ନାରୀ ନିର୍ଯାତନା ଓ ଜାତିପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଲକ୍ଷ୍ମୀ ପୁରାଣ ଏକ କ୍ଷୁଦ୍ର ପୁସ୍ତିକା। ସମାଜରେ ନାରୀର ସ୍ୱାଧୀନତା ଓ ସମ୍ମାନ ପାଇଁ ବିଂଶ ଶତାବ୍ଦୀରେ ପାଶ୍ଚାତ୍ୟ ଦେଶରେ ଆନ୍ଦୋଳନ ଆରମ୍ଭ ହେଲା। ପୁରୁଷର ସମସ୍ପର୍ଦ୍ଧୀ ଭାବରେ ନାରୀକୁ ଦେଖିବା ପାଇଁ ସେମାନେ ସାମାଜିକ ସ୍ତରରେ ଆନ୍ଦୋଳନ କଲେ। କିନ୍ତୁ ଷୋଡ଼ଶ ଶତାବ୍ଦୀର ବିଶିଷ୍ଟ ସଂସ୍କାରକ ସନ୍ଥ କବି ବଳରାମ ଦାସ ଏକ ବଳିଷ୍ଠ କୁପ୍ରଥା ବିରୁଦ୍ଧରେ ପ୍ରଥମ କରି ସ୍ୱର ଉତ୍ତୋଳନ କରିଥିଲେ ତାଙ୍କ ଲକ୍ଷ୍ମୀ ପୁରାଣ ପୁସ୍ତିକାରେ। ପୁରାଣ ପରମ୍ପରାରେ ବିଶ୍ୱାସୀ ଏକ ପାରମ୍ପାରିକ ସମାଜର ମଣିଷମାନଙ୍କୁ ସଂସ୍କାର ସଚେତନ କବି ବଳରାମ ଆପଣାର ଚିନ୍ତନ ଅତି ସହଜ ଓ ସ୍ୱାଭାବିକ ଭାବରେ ପହଞ୍ଚାଇ ପାରିଥିଲେ। ଓଡ଼ିଶାର ଇଷ୍ଟଦେବ ଶ୍ରୀଜଗନ୍ନାଥ ଓ ଦେବୀ ଲକ୍ଷ୍ମୀଙ୍କୁ ଏହି ପୁସ୍ତକରେ ମୁଖ୍ୟ ଚରିତ୍ର ଭାବରେ ଗ୍ରହଣ କରାଯାଇଛି। କିନ୍ତୁ ପ୍ରକୃତରେ ଦେବଚରିତ୍ର ମାଧ୍ୟମରେ ସାଧାରଣ ମଣିଷ ପ୍ରଥା ହିଁ ହେଉଛି କବିଙ୍କର ଆଲୋଚ୍ୟ। ସାଧାରଣ ଭାବରେ ନାରୀ ପ୍ରତି ଥିବା ଦୃଷ୍ଟିକୋଣ ଏବଂ ଜାତିପ୍ରଥାର ତୀବ୍ରତାକୁ ଏଥିରେ ଆଲୋଚନା କରାଯାଇଛି। ପରିଣତିରେ ନାରୀମାନଙ୍କ ଲାଗି ସ୍ୱାଧୀନତା ଓ ଜାତିପ୍ରଥା ଉଚ୍ଛେଦର ସମାଧାନ ଦିଗରେ କବି କେତେକାଂଶରେ ସଫଳ ହୋଇଛନ୍ତି। କବି ବଳରାମ ଦାସ ପୁରୀ ନିକଟସ୍ଥ ସମଗରାଠାରେ ପଞ୍ଚଦଶ ଶତାବ୍ଦୀର ଶେଷ ଦଶକରେ ବଳରାମ ଜନ୍ମଲାଭ କରିଥିଲେ। ତାଙ୍କ ପିତା ସୋମନାଥ ମହାପାତ୍ର ଗଜପତି ପ୍ରଶାସନରେ ଜଣେ ପଦସ୍ଥ କର୍ମଚାରୀ ଥିଲେ। ତାଙ୍କ ମାତାଙ୍କ ନାମ ଥିଲା ଯମୁନା ଦେବୀ ବା ଜମ୍ବୁ ଦେବୀ। ବାଲ୍ୟ ବୟସରୁ ସେ ସାଂସାରିକ ବ୍ୟାପାରରେ ଅମନୋଯୋଗୀ ଏବଂ ଆଧ୍ୟାତ୍ମ ସାଧନା ବ୍ରତୀ ଥିଲେ। ଜଗନ୍ନାଥଙ୍କୁ ଦେଖିଦେବା ପରେ ତାଙ୍କଠାରେ ଅପୂର୍ବ ଭାବାନ୍ତର ହେଉଥିଲା। ସେ ହୋଇଉଠୁଥିଲେ କବି। ମନ୍ଦିର ବେଢ଼ାରେ ରହି ସେ ପ୍ରାୟ ତାଙ୍କର ଗ୍ରନ୍ଥ ସବୁ ରଚନା କରିଥିଲେ। ତାଙ୍କର ସର୍ବଶ୍ରେଷ୍ଠ କୃତିମାନଙ୍କ ମଧ୍ୟରେ ଜଗମୋହନ ରାମାୟଣ, ବେଦାନ୍ତସାର ଗୁପ୍ତଗୀତା, ଭଗବତ୍ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ, ଭାବ ସମୁଦ୍ର, ବଟ ଅବକାଶ, ଅମରକୋଷ ଗୀତା, ବଉଳା ଅଧ୍ୟାୟ, ପଣସଚରୀ, ମୃଗୁଣୀ ସ୍ତୁତି, ବିରାଟ ଗୀତା ଓ ଲକ୍ଷ୍ମୀ ପୁରାଣ ଆଦି ଗ୍ରହଣୀୟ। ତାପରେ ଆମର ବିଷୟବସ୍ତୁ। ବଡ଼ ଦେଉଳରେ ଜଗନ୍ନାଥ, ବଳରାମ ଓ ଲକ୍ଷ୍ମୀ ରୁହନ୍ତି। ଥରେ ମାର୍ଗଶିର ମାସ ଗୁରୁବାର ଶୁକ୍ଳ ଦଶମୀ ତିଥି ପଡ଼ିଲା। ଏହି ଦିନଟି ଲକ୍ଷ୍ମୀଙ୍କର ଖୁବ୍ ପ୍ରିୟ। ଦେବୀ ଜଗନ୍ନାଥଙ୍କୁ ପଚାରି ନଅର ବୁଲିଗଲେ। ପ୍ରଥମେ ପଡ଼ିଲା କୁଳୀନ ସାମନ୍ତମାନଙ୍କ ଘର। ଖୁବ୍ ଭୋରରୁ ଲକ୍ଷ୍ମୀ ବାହାରି ଯାଇଥାନ୍ତି। ହେଲେ ବ୍ରାହ୍ମଣ ଶାସନରେ କେହି ଉଠି ନାହାନ୍ତି। ଘରଦ୍ୱାର ଅପହରା, ଅଳିଆ ଅସୁନ୍ଦର ହୋଇ ପଡ଼ିଥାଏ। ଲକ୍ଷ୍ମୀ ସବୁ ଦେଖି ଖୁବ୍ ବିରକ୍ତି ହେଲେ। ଭାରି କଡ଼ା ଭାଷାରେ ଗାଳିଦେଲେ। ବ୍ରାହ୍ମଣ ଶାସନରୁ ବାହାରି କ୍ଷତ୍ରିୟ ଓ ବୈଶ୍ୟ, ମନ୍ତ୍ରୀ, ସେନାପତି, ରାଜକର୍ମଚାରୀ, ଜମିଦାରମାନଙ୍କ ଦୁଆରରେ ବି ଦେବୀ ଅନୁରୂପ ଦୃଶ୍ୟ ଦେଖିଲେ। ଏସବୁ ଦେବୀଙ୍କୁ ଖୁବ୍ ଅସହ୍ୟ ହେଲା। ତାପରେ ପାଦ ପଡ଼ିଲା ଶୂଦ୍ର ଚଣ୍ଡାଳ ବସ୍ତି ଆଡ଼େ। ଦେବୀ ଚଣ୍ଡାଳ ସାହିର ଶ୍ରିୟା ଚଣ୍ଡାଳୁଣୀକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କେଡ଼େ ଭୋରରୁ ଉଠି ଘରଦ୍ୱାର ଲିପାପୋଛା କରି ଲକ୍ଷ୍ମୀ ପାଦ ଲେଖି ପଦ୍ମଫୁଲ ତୋଳି ତା ଉପରେ ଦେବୀଙ୍କ ପାଇଁ ଆସ୍ଥାନ କରିଥାଏ ସେ। ଲକ୍ଷ୍ମୀଙ୍କର ପଦ୍ମକୁ ଭାରି ଶ୍ରଦ୍ଧା। ସଫା ସୁତୁରା ସୂଚୀମନ୍ତ ଦେଖି ଶ୍ରିୟାର ଘରକୁ ବିଜେ କରିଗଲେ। ତାର ସେବା ଗ୍ରହଣ କଲେ। ଆଶୀର୍ବାଦରେ ଭରିଗଲା ଚଣ୍ଡାଳୁଣୀ। ଧନ, ଜନ, ଆୟୁଷ ଏପରିକି ଅନ୍ତେ ବୈକୁଣ୍ଠେ ବାସ ଯାଏ ମିଳିଗଲା ତାକୁ। ଦେବୀଙ୍କର ଏହି ପ୍ରସନ୍ନ ରୂପକୁ ସେତେବେଳେ ରାସ୍ତାରେ ଯାଉ ଯାଉ ଦେଖିଦେଲେ
କୃଷ୍ଣ ବା ଜଗନ୍ନାଥ ବଳରାମ ଜଗନ୍ନାଥ ବଳରାମ ଦୁଇ ଭାଇ ଦେଖିଦେଲେ। ଜଗନ୍ନାଥେ ଦେଖି ନ ଦେଖିଲା ପରି ଚାଲି ଯାଉଥିଲେ, କିନ୍ତୁ ହେଲେ ବଳରାମଙ୍କ ଦୃଷ୍ଟି ପଡ଼ିଯିବାରୁ ସେ ଜଗନ୍ନାଥଙ୍କୁ ଡାକି ଦେଖାଇ ଦୁରାଚାରିଣୀ ସ୍ତ୍ରୀଟାକୁ ଜଗନ୍ନାଥ ଯେତେ ବୁଝାଇବାକୁ ଚାହିଁଲେ ଏକ ବୁଝା ବଳରାମ ବୁଝିଲେନି। କହିଲେ, ଏଭଳି ଭାରିଯାକୁ ନେଇ ଯଦି ରହିବୁ ତେବେ ତୁ ଥା, ମୁଁ ବଡ଼ ଦେଉଳରୁ ବାହାରି ଯାଉଛି। ଭାତୃଭକ୍ତ ଭାଇ ଅଗ୍ରଜଙ୍କୁ ଏଡ଼ି ପାରିଲେନି। କଥା ହେଲା ଲକ୍ଷ୍ମୀଙ୍କୁ ଜଗନ୍ନାଥ ତଡ଼ିଦେବେ। ଲକ୍ଷ୍ମୀ ବୁଲାବୁଲି ସାରି ମନ୍ଦିରକୁ ବିଜେ ହେଲେ ସେତେବେଳକୁ ସବୁ ଓଲଟ ପାଲଟ ହୋଇଗଲାଣି। ଭିତର ଘର ଦ୍ୱାରବନ୍ଧ ଉପରେ ଦୁଇ ଭାଇ ବସିଯାଇଛନ୍ତି। ଲକ୍ଷ୍ମୀଙ୍କର ଭିତର ପ୍ରବେଶ ନିଷେଧ। ଲକ୍ଷ୍ମୀ ଜଗନ୍ନାଥଙ୍କୁ କେତେ ଅନୁନୟ ବିନୟ କଲେ, କିନ୍ତୁ ଜଗନ୍ନାଥ ଶୁଣିଲେନି। ଶେଷରେ ବାପର ଦଶ କ୍ଷମା କଥା ଉଠିଲା, ସେଥିରେ ବି ହେଲା ନାହିଁ। ଆଉ ଜଗନ୍ନାଥ ଲକ୍ଷ୍ମୀଙ୍କୁ ରଖିବେ ନାହିଁ। ତେବେ ଲକ୍ଷ୍ମୀ ଜଗନ୍ନାଥଙ୍କଠାରୁ ଛାଡ଼ପତ୍ରଟିଏ ଦାବୀ କଲେ। ଜଗନ୍ନାଥ ସେତକ ବି ଦେଲେ ନାହିଁ। କୁଳୀନ ବ୍ରାହ୍ମଣ ଘରେ ଏ ବ୍ୟବସ୍ଥା ନାହିଁ। ଲକ୍ଷ୍ମୀ ଜାତି ବିଷୟରେ ଜଗନ୍ନାଥଙ୍କ ସହିତ କେତେ ଯୁକ୍ତି କଲେ। ଶବରୀ ଅଇଁଠାଖିଆ, ଗୋପୀବସ୍ତ୍ର ହରଣକାରୀ, ବିଦୁର ଘରେ ଖାଇଥିବା ଦୃଷ୍ଟାନ୍ତ ଦେଲେ। ସେ ସବୁ ନିରର୍ଥକ ହେଲା। ଓଲଟି କ୍ରୋଧୀ ନିଶାସକ୍ତ ଅଗ୍ରଜ ସୁନାବେତରେ ପିଟି ଲକ୍ଷ୍ମୀଙ୍କୁ ତଡ଼ି ଦେବା ପାଇଁ ଜଗନ୍ନାଥଙ୍କୁ ନିର୍ଦ୍ଦେଶ ଦେଲେ। ଲଜ୍ଜା କ୍ରୋଧ ଅପମାନରେ ଭାଙ୍ଗିପଡ଼ି ଦେବୀ ଶ୍ରୀମନ୍ଦିରରୁ ବିଦାୟ ନେଲେ। ପ୍ରତିଜ୍ଞା କଲେ ଜଗନ୍ନାଥଙ୍କ ଉପରେ ପ୍ରତିଶୋଧ ନେବେ। ତାଙ୍କୁ ଉପଯୁକ୍ତ ଶିକ୍ଷା ଦେବେ। କିଛି ବାଟ ଯାଇ ଭାବିଲେ କୁଆଡ଼େ ଯିବେ। ବାପଘର କଥା ମନେ ପଡ଼ିଲା। ହେଲେ ସେ ସ୍ଥିର କଲେ ବାପଘରକୁ ଯିବେନି। କାରଣ ବାପଘରକୁ ଗଲେ ଜଗନ୍ନାଥେ ସେଠି ଯାଇ ପହଞ୍ଚିଯିବେ। ବାପା ବରୁଣ ଜଗନ୍ନାଥଙ୍କ ପରି ବନ୍ଧୁଙ୍କୁ ଛାଡ଼ି ପାରିବେ ନାହିଁ। ଫଳରେ ଅତି ସହଜରେ କଥାଟାର ସମାଧାନ ହୋଇଯିବ। ପ୍ରଭୁ ତାଙ୍କର ସକଳ ଯୋଗ୍ୟତା ଭିତରେ ସ୍ତ୍ରୀ ଅଭାବଜନିତ ଦୁଃଖ ଜାଣିପାରିବେନି। ଏଣୁ ଦେବୀ ସ୍ଥିର କଲେ ସମୁଦ୍ର ତୀରରେ ଏକ କୁଟୀର ନିର୍ମାଣ କରି ଏକାକୀ ରହିବେ। ତାହାହିଁ ହେଲା। ଦେବୀ ବିଶ୍ୱକର୍ମାଙ୍କୁ ସ୍ମରଣ କଲେ। ଦେବଶିଳ୍ପୀ ସେଠାରେ ଏକ ସୁନ୍ଦର ପ୍ରାସାଦ ନିର୍ମାଣ କଲେ। ଲକ୍ଷ୍ମୀ ସେହି ପ୍ରାସାଦରେ ଅବସ୍ଥାନ କଲାଉତ୍ତାରୁ ପ୍ରତିଶୋଧ ଭାବନା ଜାତ ହେଲା। ଅଷ୍ଟବେତାଳଙ୍କୁ ଆଦେଶ ଦେଲେ ଶ୍ରୀମନ୍ଦିରରୁ ସବୁ ଧନସମ୍ପତ୍ତି ଅପହରଣ କରି ଆଣିବା ପାଇଁ। ଦେବୀଙ୍କ ଆଦେଶରେ ତାହାହିଁ ହେଲା। ଶ୍ରୀମନ୍ଦିରରୁ ସବୁ ଧନସମ୍ପତ୍ତି ବହି ଅଣାଗଲା। ଏପରିକି ରୋଷଘରେ ବାସି ଅନ୍ନ ବା ପ୍ରଭୁ ଶୋଇଥିବା ରତ୍ନ ଖଟ ବି ସେଥିରୁ ବାଦ ଗଲା ନାହିଁ। କାଳନିଦ୍ରା ଦୁଇ ଭାଇଙ୍କୁ ଏପରି ଗ୍ରାସିଥିଲା ଯେ ବେତାଳମାନେ ରତ୍ନ ପଲଙ୍କରୁ ପ୍ରଭୁଙ୍କୁ ଦଉଡ଼ିଆ ଖଟକୁ ଗଡ଼ାଇ ଦେଇ ସେତକକୁ ବି ନେଇ ଆସିଲେ। ଦୁନିଆର କର୍ତ୍ତା ପ୍ରଭୁ ଦୁହେଁ ଏହା ଜାଣି ପାରିଲେ ନାହିଁ। ସକାଳ ହେଲା। ଦୁଇ ଭାଇଙ୍କ ନିଦ ଭାଙ୍ଗିଲା ସେତେବେଳକୁ କେଜାଣି ଅନନ୍ତ ଯୁଗର କଥା। ବଳରାମଙ୍କ ଧୈର୍ଯ୍ୟ କମ୍। ବିଚାରିଲେ କ'ଣ ଖାଇବା? ଲକ୍ଷ୍ମୀ ତ ନାହିଁ, ରାନ୍ଧିଦେବ କିଏ? ଯାହାର ସ୍ତ୍ରୀ ନାହିଁ ସେ ତ ପୁଣି ରାନ୍ଧି ଖାଉଛି। ସେମିତି ସେମାନେ ହାତରେ ରାନ୍ଧି ଖାଇବେ। ଏବେ ସକାଳୁ କିଛି ସରପୁଳି ଖାଇ ଚଳାଇ ନେବେ। ବଡ଼ ଭାଇଙ୍କ ଆଦେଶରେ ଜଗନ୍ନାଥେ କୋଠଭଣ୍ଡାରକୁ ଯାଇ ଦେଖିଲେ କିଛି ନାହିଁ। ସରପୁଳି ଆଣିବେ କ'ଣ? ବାସି ପଖାଳ ମୁଠାଏ ବି ନାହିଁ। ହାଣ୍ଡି ମାଠିଆ ସବୁ ଭଙ୍ଗା ହୋଇଛି। ଚୁଲି ଗୋଟିଏ ବି ଅକ୍ଷତ ନାହିଁ। ଭଣ୍ଡାରରେ ସୁନା, ରୂପା, ହୀରା, ନୀଳା ପୂର୍ଣ୍ଣ ଥିଲା। କିଛି ବି ହେଲେ ଗୋଟାଏ ନାହିଁ। ବଡ଼ ଭାଇଙ୍କୁ ସବୁ କଥା କହିଲେ। ଏବେ କରିବେ କ'ଣ? ଦିବସର ବୃଦ୍ଧି ସାଙ୍ଗକୁ କ୍ଷୁଧା ବି ବଢ଼ିବାକୁ ଲାଗିଲା। କ୍ଷୁଧାର୍ତ୍ତର ସବୁ ଜ୍ଞାନ ଲୋପ ପାଇଯାଏ। ବଳରାମଙ୍କର ତାହାହିଁ ହୋଇଛି। ଜଗତପାଳକ ପ୍ରଭୁ ଭୋକ ବିକଳରେ ପଡ଼ି ଶେଷରେ ଭିକ୍ଷାର ଆଶ୍ରୟ ନେଇଛନ୍ତି। ଛିଣ୍ଡା ଲୁଗା ପିନ୍ଧି ଭିକ ମାଗୁଛନ୍ତି। ହେଲେ ଏ ଲକ୍ଷ୍ମୀ ଛଡ଼ା ଭାଇଙ୍କୁ କେହି ଭିକ ମୁଠାଏ ହେଲେ ଦେଇନି। ଯିଏ ଆପଣାର ଦୟାରୁ ମୁଠାଏ ଦେବାକୁ ଇଚ୍ଛା କରିଛି ତା'ର ଭାତହାଣ୍ଡି ଶୂନ୍ୟ ହୋଇଯାଇଛି। ଖଇ ମୁଠାଏ ଖାଇବାକୁ ଚେଷ୍ଟା କଲେ ଖଇତକ ଉଡ଼ିଯାଇଛି। କାକୁଡ଼ିଟା ମଧ୍ୟ ପିତା ପାଲଟିଛି। ଖାଲି ପ୍ରତିଶୋଧ
ନେବାକୁ ଲକ୍ଷ୍ମୀ ଏସବୁ କରୁନାହାନ୍ତି। ତାଙ୍କର ଇଚ୍ଛା ଭୋକ ଦାଉରେ ପଡ଼ି ପ୍ରଭୁ ଜୀବନଟା କ'ଣ ବୁଝନ୍ତୁ। ଜୀବ ଆଉଟୁ ପାଉଟୁ ହେଲେ ଜାତି କ'ଣ? ଅଭାବୀ ଲୋକ କେତେ ଏ ସଂସାରରେ ଅଛନ୍ତି। ସେମାନେ ଜାତି ଅଜାତିର ଭେଦ ମାନିବାକୁ ତର ପାଆନ୍ତି ନାହିଁ। କ୍ଷୁଧା ହିଁ ପରମ ବ୍ରହ୍ମ। କ୍ଷୁଧା ମେଣ୍ଟାଇବାକୁ ଯାହା ତାହା କରି ପକାନ୍ତି। ସେଇ ଅନନ୍ତ କ୍ଷୁଧା କ'ଣ ଥରେ ପ୍ରଭୁ ଜାଣନ୍ତୁ। ଆଉ ଯଦି ତାଙ୍କ କ୍ଷୁଧା ମେଣ୍ଟିଯିବ ତେବେ ସେ ଲକ୍ଷ୍ମୀଙ୍କୁ ଖୋଜିବେ ନାହିଁ। ପ୍ରଭୁ ଯଦି ଏହା କରିବେ ଜଗତଯାକ ସ୍ତ୍ରୀ ପୁରୁଷ ଚଳିବେ କେମିତି? ଭୋକ ବିକଳରେ ପ୍ରଭୁ ବାର ଦ୍ୱାର ବୁଲିଲେ। ଶେଷରେ ଯାଇ ପହଞ୍ଚିଲେ ସେଇ ଚଣ୍ଡାଳ ଦ୍ୱାରରେ। ଯେଉଁ ଚଣ୍ଡାଳ ଘରେ ଥରେ ଲକ୍ଷ୍ମୀ ଠିଆ ହୋଇ ପଡ଼ିଥିଲେ ବୋଲି ପ୍ରଭୁ ଆପଣାର ଶାସନୀ ପଣିଆ ଦେଖାଇ ତାଙ୍କୁ ଘରୁ ତଡ଼ି ଦେଇଥିଲେ, ସେହି ଚଣ୍ଡାଳ ଦ୍ୱାରରେ ପ୍ରଭୁ ଭିକ ମାଗିଲେ। ଜାତି ଚାଲିଯିବା ଭୟରେ ଡାଲି ଚାଉଳ ଜାଳ ଆଣି ରନ୍ଧାବଢ଼ା କରିବାର ଉଦ୍ୟମ କଲେ, ହେଲେ ସେଥିରେ ବି ସଫଳ ହୋଇପାରିଲେ ନାହିଁ। ହାଣ୍ଡି ବାଡ଼େଇ ଦେଲେ। ଶେଷରେ ଚିନ୍ତା କଲେ ଜାତି ଯାଉ ପଛେ ଚଣ୍ଡାଳ ଘରେ ଖାଇବେ। ଯେଉଁ ଚଣ୍ଡାଳ ଘରେ ସେଦିନ ପ୍ରଭୁ ଭିକ୍ଷା ମାଗିଲେ ତାହା ଥିଲା ଜଣେ ଚଣ୍ଡାଳୁଣୀର ଘର। ସେଠାରେ କେହି ପୁରୁଷ ଲୋକ ନଥିଲେ, ଆଉ ମାଲିକାଣୀ ଚଣ୍ଡାଳୁଣୀ ଥିଲେ ଜାତି ହରାଇଥିବା ଲକ୍ଷ୍ମୀ। ଦାସୀ ମୁଦୁସୁଲୀଗଣ ଜଗନ୍ନାଥ ବଳରାମଙ୍କର ଖୁବ୍ ଚର୍ଚ୍ଚା କଲେ। ଭୋକ ଏତେ ପ୍ରବଳ ହେଉଥିଲା ଯେ ଦୁହେଁ ସବୁତକ ଖାଦ୍ୟ ଏକା ନିଶ୍ୱାସରେ ଖାଇଦେଲେ। ଆହୁରି ଭୋକ, ଆହୁରି ଦରକାର। ଯେତେ ଖାଇଲେ ବି ଭୋକ ମରୁନଥାଏ। ପ୍ରଭୁ ଲକ୍ଷ୍ମୀ ଛଡ଼ା ହୋଇଯାଇଥାନ୍ତି। ଲକ୍ଷ୍ମୀ ଛଡ଼ାଙ୍କ ପେଟ କେବେ ପୂରେନି। ସବୁବେଳେ ହାଁ ହାଁ ହେଉଥାନ୍ତି। ଶେଷରେ ଲକ୍ଷ୍ମୀ ନିଜେ ଆସିଲେ। ଖାଦ୍ୟ ପଦାର୍ଥ ଗୁଡ଼ିକୁ ଟିକେ ଟିକେ ଛୁଇଁଦେଲେ ଏବଂ ଚରମ ତୃପ୍ତିର ଚରମ ସ୍ପର୍ଶ ସ୍ୱରୂପ ପରଷି ଦେଲେ ପୋଡ଼ପିଠା। ଲକ୍ଷ୍ମୀ ଛଡ଼ାଙ୍କୁ ଲକ୍ଷ୍ମୀ ପ୍ରସନ୍ନ ହେଲେ। ଦାରିଦ୍ର୍ୟ, ଦୁଃଖ, ଅସନ୍ତୋଷ, ଅତୃପ୍ତି ସବୁ ଦୂର ହୋଇଗଲା। ଆତ୍ମା ଶାନ୍ତି ଲଭିଲା। କ୍ଷୁଧା ମଣିଷର ଏକ ପ୍ରାଥମିକ ଓ ବଳିଷ୍ଠ ପ୍ରବୃତ୍ତି। କ୍ଷୁଧା ପ୍ରଶମିତ ହେବା ପରେ ପରେ ବିଚାର ଶକ୍ତି ଜାଗ୍ରତ ହୁଏ। ବଳରାମ ଶାନ୍ତ ହେବାରୁ ଜାଣିପାରିଲେ ଏଇ ଘରଟି ଲକ୍ଷ୍ମୀଙ୍କ ଘର। ପରେ ଭାଇ ଜଗନ୍ନାଥଙ୍କୁ ପ୍ରସ୍ତାବ ଦେଲେ ଲକ୍ଷ୍ମୀଙ୍କୁ ତାଙ୍କ ତରଫରୁ କ୍ଷମା ମାଗିବା ପାଇଁ। ତାହା ହିଁ ହେଲା। ଜଗନ୍ନାଥ ଲକ୍ଷ୍ମୀ ହାତ ଧରି ଭୁଲ ମାଗିଲେ। ଜଗନ୍ନାଥ ଲକ୍ଷ୍ମୀଙ୍କ ନିକଟକୁ ଯାଇ ତାଙ୍କ ସଙ୍ଗରେ ମନ୍ଦିରକୁ ଫେରିବାକୁ ଅନୁରୋଧ କଲେ। ଲକ୍ଷ୍ମୀ ଜଗନ୍ନାଥଙ୍କୁ ସତ୍ୟ କରାଇଥିଲେ ଚଣ୍ଡାଳ ବ୍ରାହ୍ମଣ ଯାଏ ଖୁଆଖୋଇ ହେବେ। ସମସ୍ତ ଖାଇଣ ହସ୍ତ ଜଳେ ନ ଧଇବେ। ହାଡ଼ିର ହସ୍ତ ବ୍ରାହ୍ମଣେ ଛଡ଼ାଇ ଖାଇବେ। ବ୍ରାହ୍ମଣ ଖାଇ ହସ୍ତକୁ ମୁଣ୍ଡରେ ପୋଛିବେ। ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହସ୍ତ। ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ। ମନ୍ଦିର ଭିତରେ ଜାତିଭେଦ ରହିବ ନାହିଁ। ଚଣ୍ଡାଳ ହାତରୁ ବ୍ରାହ୍ମଣ ଛଡ଼ାଇ ଖାଇଲେ ବି ତା'ର ଜାତି ଯିବ ନାହିଁ। ଜଗନ୍ନାଥ ଅସ୍ତୁ କଲେ। ଲକ୍ଷ୍ମୀ ଶ୍ରୀମନ୍ଦିରକୁ ଫେରି ଗଲେ। ଲକ୍ଷ୍ମୀ ପ୍ରାପ୍ତ ହେବାରୁ ଧନଧାନ୍ୟ, କ୍ଷମତା, ପ୍ରତିପତ୍ତି ସବୁ ଫେରିଆସିଲା। ଦେବତା, ବ୍ରାହ୍ମଣ, ସକଳ ସେବକ ଆସି ଯଥାରୀତି ସେବା କଲେ। ବଳରାମଙ୍କ ଉଦ୍ଦେଶ୍ୟ ଏଇଠି ସଫଳ ହେଲା। ବଳରାମ ଦାସ କେବଳ ସଂସ୍କାର ଅଭିଳାଷୀ ହୋଇ ଲକ୍ଷ୍ମୀ ପୁରାଣ ଲେଖିନାହାନ୍ତି ବୋଲି କେତେକ ଗବେଷକ ମତ ଦିଅନ୍ତି। ଏହାଦ୍ୱାରା ବଳରାମଙ୍କ ସୃଷ୍ଟି ପ୍ରତିଭାର ଅବମାନନା ହେବ ବୋଲି ତାଙ୍କର ମତ। ବଳରାମଙ୍କ ଗ୍ରନ୍ଥରାଜିରୁ ତାଙ୍କ ଜୀବନ ସଂଘର୍ଷ ବିଷୟରେ ଯାହା ଜଣାଯାଏ, ସେ ବ୍ରାହ୍ମଣ ନ ହୋଇଥିବାରୁ ପୁରୀର ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା କମ୍ ନିର୍ଯାତିତ ହୋଇନାହାନ୍ତି। ବହୁ ପରୀକ୍ଷାର ସମ୍ମୁଖୀନ ହୋଇଛନ୍ତି। ଭାରତବର୍ଷରେ ପୁରୁଷ କର୍ତ୍ତୃକ ନାରୀ ନିର୍ଯାତନାର ପ୍ରଥମ ସାହିତ୍ୟିକ ପ୍ରତିବାଦ ଲକ୍ଷ୍ମୀପୁରାଣ। ଲକ୍ଷ୍ମୀପୁରାଣ ଆଲୋଚନା ପ୍ରସଙ୍ଗରେ ଆମ ମନକୁ ଆସେ ବଳରାମ ଦାସ କ'ଣ ଚାହୁଁଥିଲେ? ନାରୀ ସ୍ୱାଧୀନତା ନା ନାରୀ ସ୍ୱାତନ୍ତ୍ର୍ୟ?
ବଳରାମ ନିଜେ ଗୃହସ୍ଥ ନଥିଲେ, କିନ୍ତୁ ଗୃହସ୍ଥୀମାନଙ୍କର ଦୁଃଖ ସେ ଦେଖୁଥିଲେ। ସେ ପୁରୀ ସହରବାସୀ ଥିଲେ। ପୁରୀ ପାଖାପାଖି ଅଞ୍ଚଳର ଉଚ୍ଚ ସାମନ୍ତ ବ୍ରାହ୍ମଣମାନଙ୍କ ପରିବାରରେ ନାରୀର ଭୂମିକାକୁ ସେ ଉପଲବ୍ଧି କରିଥିଲେ। ସେ ଚାହୁଁଥିଲେ ନାରୀ ତା'ର ନ୍ୟାଯ୍ୟ ଅଧିକାର ପାଉ, ଯାହା ଯୋଗୁଁ ବ୍ୟକ୍ତି ଓ ସମାଜର ସକଳ ଉନ୍ନତି ସାଧିତ ହେଉଛି। ସେ ଅହଙ୍କାରୀ ପୁରୁଷ ଇଚ୍ଛାର ଦାସୀ ନ ହେଉ। ପୁରୁଷ ଚାହିଁଲେ ସେ ରହିବ, ନ ଚାହିଁଲେ ଯେଣେ ଚେଷ୍ଟା ତେଣେ ଯିବ। ଏହା ବଳରାମ ସହିପାରୁ ନଥିଲେ। ସନ୍ଥ ସଂସ୍କାରକ ବଳରାମ ଚାହୁଁଥିଲେ ପୁରୁଷ ଓ ନାରୀ ଉଭୟ ନିଜ ନିଜର ସ୍ୱାତନ୍ତ୍ର୍ୟ ଓ ସୀମିତତାକୁ ସ୍ୱୀକାର କରି ସାଙ୍ଗ ହୋଇ ସଂଗ୍ରାମ କରନ୍ତୁ ଓ ବିଶାଳ ମାନବ ସଭ୍ୟତାର ବିକାଶ ସାଧନା କରନ୍ତୁ। ନାରୀ ପୁରୁଷର ଅହଙ୍କାରର ଶିକାର ନ ହେଉ, ତା'ଠାରେ ଥିବା ମହାନ୍ ଶକ୍ତିର ଅପଚୟ ନ ହେଉ। ପୁରୁଷ ତା'ର ଶକ୍ତି ଓ ସାମର୍ଥ୍ୟକୁ ସମ୍ମାନ ଦେଉ। ପୁରୁଷ ସଂଗ୍ରାମ କରୁ, ସାଧନା କରୁ, ଅର୍ଥ ଉପାର୍ଜନ କରୁ, କିନ୍ତୁ ସେହି ସଂକଳ୍ପର ସୁବିନିଯୋଗ ଲକ୍ଷ୍ମୀଙ୍କ ହାତରେ ହେଉ। ଶ୍ରଦ୍ଧା, ସମ୍ମାନ ଓ ସାହଚର୍ଯ୍ୟରୁ ଏକ ଉନ୍ନତ ଉଚ୍ଚକୋଟୀର ସମାଜ ପ୍ରତିଷ୍ଠା ହେଉ। ସନ୍ଥ କବି ବଳରାମ ଦାସ ଲକ୍ଷ୍ମୀ ପୁରାଣ ପୁସ୍ତିକାରେ ଯେ କେବଳ ନାରୀକୁ ଜାଗ୍ରତ ହୋଇ ଆପଣାର ଶକ୍ତିର ପରିଚୟ ଲାଭ କରିବା ପାଇଁ ପରାମର୍ଶ ଦେଇଛନ୍ତି, ତାହା ନୁହେଁ। ଏଥିରେ ସେ ଆଦର୍ଶ ନାରୀର ଦାୟିତ୍ୱ ଓ କର୍ତ୍ତବ୍ୟ ମଧ୍ୟ ନିରୂପଣ କରିଛନ୍ତି। ଷୋଡ଼ଶ ଶତାବ୍ଦୀର ସାମାଜିକ ସଂସ୍କାର ଭିତ୍ତିରେ କେଉଁ କାର୍ଯ୍ୟ ନାରୀଦ୍ୱାରା କରଣୀୟ, କ'ଣ କରଣୀୟ ନୁହେଁ, ତାହା ନିର୍ଦ୍ଧାରଣ କରିଛନ୍ତି। ଏକ ସୁସ୍ଥ, ସୁନ୍ଦର, ପବିତ୍ର ସାମାଜିକ ଜୀବନ ପାଇଁ ନାରୀର କର୍ତ୍ତବ୍ୟ ନିର୍ଦ୍ଧାରଣରେ ଲକ୍ଷ୍ମୀ ପୁରାଣ ସାଜିଛି ଏକ ଶ୍ରେଷ୍ଠ ଆଚରଣ ସଂହିତା। ତ ଇଏ ଥିଲା ଲକ୍ଷ୍ମୀ ପୁରାଣର ଲଙ୍ଗ୍ କ୍ୱେଶ୍ଚେନ୍।